ଆଜି ଚାଲନ୍ତୁ ବନେଇବା ପାଣି ସନ୍ତୁଳା। ପିତା ପରିବା ଛାଡ଼ି ଯାହା ବି ପରିବା ଅଛି ନେଇପାରିବେ। ମୋ ପାଖରେ ଥିଲା ବାଇଗଣ, ଭେଣ୍ଡି, ଶିମ୍ବ, ଜହ୍ନି, ଆଳୁ ଆଉ କିଛି ବଡ଼ି ନେଇଛି। ସବୁକୁ ଧୋଇକି କାଟିଦେବା ଆଉ କଢ଼େଇରେ ଯେତିକି ପରିବା ସେଇ ହିସାବରେ ପାଣି ନେବା। ପାଣିରେ ପରିବା ହିସାବରେ ପାଣି ଦେବେ ଆଉ ସବୁ ପରିବା ପକାଇକି ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇଦେବେ। ଆକୁ ତ ଛୁଆବେଳେ କେବେ ବି ଖାଇବାକୁ ଇଚ୍ଛା ହୁଏ ନା, ଲାଗେ ମା ଯେମିତି ବନେଇ ଦେଇଛି, କାହାକୁ ଜ୍ୱର ହେଇଛି କି କାହାକୁ ଦେହ ଖରାପ ଥିଲେ। କିନ୍ତୁ ଏବେ ଏଇ ଖାଇବାଟା ହିଁ ସବୁଠୁ ଭଲ ଲାଗୁଛି। କମ୍ ତେଲ, କମ୍ ବିନା ମସଲାରେ ସବୁଠୁ ସ୍ୱାଦ ଆଉ ସୁସ୍ଥ ଖାଇବା। ଗୋଟେ ଟମାଟୋ କାଟି ମୁଁ ପକାଇଛି। କିଛି ସମୟ ଘୋଡ଼େଇ ଦେବା, ଦେଖିବା ସିଝିଲାଣି କି ନାହିଁ। ଏବେ ପରିବା ସିଝି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିନା ତେଲ ବିନା ମସଲାରେ। ଆଉ ଏବେ ଛୁଙ୍କ ପାଇଁ ପ୍ରିପେୟାର କରିବା। ରସୁଣ ଛେଚିଦେବା ଆଉ ଯେଉଁ ବଡ଼ି ନେଇଥିଲି ତାକୁ ଆକୁ ଭାଜିଦେବା। ଏବେ ବଡ଼ି ଆଉ ଭାଜିଲା ପରେ ତାକୁ ମିଶାଇ ଦେବା ସିଝି ଯାଇଥିବା ପରିବାରେ। ଆଉ ଲଙ୍କା ଆଉ ରସୁଣର ଛୁଙ୍କ କରିଦେବା। ସୋରିଷ ନହେଲେ ପଞ୍ଚଫୁଟଣ, ଆପଣଙ୍କୁ ଯେଉଁଟା ଭଲ ଲାଗେ, ତା'ର ଛୁଙ୍କକୁ ମିଶାଇ ଦେବା ଆମେ ସନ୍ତୁଳାରେ, ସିଝିଥିବା ସନ୍ତୁଳାରେ। ମୋତେ ଧନିଆ ପତ୍ର ସବୁଥିରେ ପକାଇବାକୁ ଭଲ ଲାଗେ। ଆପଣଙ୍କୁ ଭଲ ନ ଲାଗେ ନ ପକାଇବେ, ନହେଲେ ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ସନ୍ତୁଳା ଆମର ରେଡ଼ି ହେଇଗଲା। ଭାତ, ରୁଟି ଯାହା ସହିତ ବି ଖାଇପାରିବେ। ଧନ୍ୟବାଦ।